ପୃଥିବୀ କାହାକୁ ନେଇ ଗଠିତ? ପୃଥିବୀ ଜଳ ସ୍ଥଳ ଭୂମି ଓ ଅଗ୍ନିକୁ ନେଇ ଗଠିତ। କେଉଁ ଜୀବମାନଙ୍କ ଦ୍ୱାରା ପୃଥିବୀ ଘେରି ରହିଛି? ଜଳଚର ପ୍ରାଣୀ ଓ ସ୍ଥଳଚର। ମାନଚିତ୍ର କ'ଣ? ମାନଚିତ୍ର ହେଉଛି କୌଣସି ଏକ ଅଞ୍ଚଳର ଚିତ୍ରିତ ଉପସ୍ଥାପନା ବା ଚିତ୍ର। ଦୂରତା ସାଧାରଣତଃ କାହା ମାଧ୍ୟମରେ ମାନଚିତ୍ରରେ ଦର୍ଶାଏ? ମାନ ବା ସ୍କେଲ। ମାନଚିତ୍ର କେତେ ପ୍ରକାରର ଓ କ'ଣ କ'ଣ? ମାନଚିତ୍ର ହେଉଛି ତିନି ପ୍ରକାରର, ଯଥା ଭୌଗୋଳିକ ମାନଚିତ୍ର ଓ ରାଜନୈତିକ ମାନଚିତ୍ର ଓ ତଥ୍ୟଭିତ୍ତିକ ମାନଚିତ୍ର। ଭେରି ଗୁଡ୍। ପୃଥିବୀର ଆକାର କିପରି? ଗୋଲାକାର। ମାନଚିତ୍ରରେ କେଉଁ ଅକ୍ଷରରେ ଉତ୍ତର ଦିଗକୁ ସୂଚାଏ? ଏନ୍। ଦ୍ରାଘିମାକୁ କେଉଁ ଏକକରେ ମପାଯାଏ? ଡିଗ୍ରୀ। ପୃଥିବୀର ଉପର ଓ ତଳ ଭାଗରେ ସ୍ଥିର ବିନ୍ଦୁ ଦୁଇଟି ଅଛି, ତାର ନାମ କ'ଣ? ଉତ୍ତର ମେରୁ ଓ ଦକ୍ଷିଣ ମେରୁ। ପୃଥିବୀ 24 ଘଣ୍ଟାରେ କେତେ ପରିମାଣରେ ଘୂର୍ଣ୍ଣନ କରେ? 360 ଡିଗ୍ରୀ। ଶେଷ ପ୍ରଶ୍ନ ହେଉଛି ଗ୍ରୀନ୍ ୱାଚ୍ ମାନେ କ'ଣ? ଗ୍ରୀନୱାଚ୍ ମାନେ ଏକ ସ୍ଥାନୀୟ ସମୟ। ଭେରି ଗୁଡ୍।